ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକାଙ୍କ ଉପରକୁ କୁକୁର ଛାଡ଼ିଲେ ପୂର୍ବତନ ବିଧାୟକ ରଘୁନନ୍ଦନ ଦାସ, ଯାହାକୁ ନେଇ ଆଜି ବିଜେଡି ନେତା ରଘୁନନ୍ଦନ ଦାସଙ୍କ କ୍ୱାର୍ଟର୍ସରେ ପହଞ୍ଚିଲା ପୋଲିସ। ସୂଚନା ଅନୁସାରେ କାଲି ଜଣେ ମହିଳା ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିବା ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ ଉକ୍ତ ମହିଳା ସାମ୍ବାଦିକ। ଅଭିଯୋଗ ଅନୁସାରେ ଖବର ସଂଗ୍ରହ ପାଇଁ ଉକ୍ତ ମହିଳା ସାମ୍ବାଦିକା ଜଣକ ଯାଇଥିବା ବେଳେ ଏଭଳି କରିଥିଲେ ରଘୁନନ୍ଦନ। ରାଜଧାନୀରେ ବିଜେଡି ନେତାଙ୍କ ଏଭଳି ଆଚରଣ ମହିଳା ସାମ୍ବାଦିକା ଏବଂ ତାଙ୍କ କ୍ୟାମେରାମ୍ୟାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଥିଲା। ତେବେ ଏହି ଆକ୍ରମଣ ଘଟଣାର ପ୍ରତିଭା ସ୍ୱରୂପ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷକୁ ଗିରଫ କରିବା ସହିତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ମଧ୍ୟ ହୋଇଛି। ରାଜ୍ୟରେ ଥିବା ସ୍ୱତନ୍ତ୍ର ସାମ୍ବାଦିକମାନଙ୍କ ସୁରକ୍ଷା ନିମନ୍ତେ ସ୍ୱତନ୍ତ୍ର ଆଇନ ଲାଗୁ କରିବା ନିମନ୍ତେ ଅନୁରୋଧ କରାଯାଇଛି। ତେଣୁ ରାୟଗଡ଼ା ଜିଲ୍ଲାର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ଡିଆର୍ଟିଏ କାର୍ଯ୍ୟାଳୟ ସମ୍ମୁଖରେ 11 ଘଣ୍ଟା ସମୟରେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ମାଲେଶ କୋଶଲାଙ୍କ ରିପୋର୍ଟ, ନିରପେକ୍ଷ।